ବଲାଙ୍ଗୀର ଜିଲ୍ଲାରେ ଏକ୍ସପାଇରି ଛତୁଆ ଓ ନିମ୍ନମାନର ବାଦାମ ଲଡ଼ୁ ବଣ୍ଟନ କରାଯାଇଛି। ଏଭଳି ଗୁରୁତ୍ୱର ଅଭିଯୋଗ ଆଣିଛନ୍ତି ଦେଓ ଗାଁର ଜଣେ ଗର୍ଭବତୀ ମହିଳା ପ୍ରିୟଙ୍କା ଦୋରା। ସେ ବଣ୍ଟନ କରାଯାଇଥିବା ଏକ୍ସପାଇରି ଛତୁଆ ଏବଂ ନିମ୍ନମାନର ବାଦାମ ଲଡ଼ୁକୁ ଧରି ବଲାଙ୍ଗୀର ଆସି ଗୁରୁବାର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ଭେଟିଥିଲେ। ଚାରିଦିନ ତଳେ ତାଙ୍କୁ ଦେଓଗାଁ ଆଇସିଡିଏସ୍ ତରଫରୁ ତିନି ମାସର ଛତୁଆ ଓ ବାଦାମ ଲଡ଼ୁ ଦିଆଯାଇଥିଲା। ଛତୁଆରେ ପ୍ରସ୍ତୁତ ତାରିଖ 26 ନଭେମ୍ବର 2023 ଲେଖା ରହିଛି। ଏହା ସହିତ ଛତୁଆ ପ୍ୟାକେଟରେ ଏକ୍ସପାଇରି ତାରିଖ 1 ମାସ ବୋଲି ଉଲ୍ଲେଖ ରହିଛି। ଚାରିଦିନ ତଳେ ତିନି ମାସର ଛତୁଆ ଏକକାଳୀନ ଦେଇଥିବାରୁ ଏହାର ଏକ୍ସପାଇରି ତାରିଖ 26 ଡିସେମ୍ବରରେ ସରିଯାଇଛି। ଏଭଳି ଖାଦ୍ୟ ଖାଇଲେ ଗର୍ଭବତୀ ଏବଂ ଶିଶୁଙ୍କ ଅବସ୍ଥା କିଭଳି ହେବ ବୋଲି ସେ ପ୍ରଶ୍ନ କରିଥିଲେ। ଜିଲ୍ଲାପାଳ ତାଙ୍କ ଅଭିଯୋଗ ଶୁଣିବା ପରେ ତୁରନ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ପାଖକୁ ପଠାଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରେ ପ୍ରିୟଙ୍କା ସେ ଛତୁଆ ଓ ବାଦାମ ଲଡ଼ୁ ଧରି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଲୀଳାବତୀ ନାଗଙ୍କୁ ଭେଟିଥିଲେ। ବାଦାମ ଲଡ଼ୁ ଚାଖିବା ପରେ ଏହାର ମାନ ଠିକ୍ ନଥିବା ଲୀଳାବତୀ ନାଗ କହିଥିଲେ। ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀ ନାଗ ଗଣମାଧ୍ୟମକୁ କହିଛନ୍ତି। ଆମର ଭଞ୍ଜପଡ଼ା ଅଙ୍ଗନବାଡ଼ିରେ ସେ ମା ଆର୍ ଶିଶୁମାନଙ୍କୁ ଛତୁଆ ଆଉ ବାଦାମ ଲଡ଼ୁ ଦେଇଥିଲେ ଯେ ସେତିଟା ଭଲ ନାଇଁନ। ଛତୁଆଟା ସେଥିରେ କୁଣ ଭଳିଆ ଜିନିଷ ଝଙ୍କରି ବାହାରୁଛି ଆର୍ ଜାଣା ବି ତିଆରି କଲେ ସେଟା ଗୁଣ୍ଡ ଗୁଣ୍ଡ ହେଇଯାଉଛେ। ଆରୁ ବାଦାମ ଲଡ଼ୁ ବି ଟିକେ କୁହା କୁହା ଲାଗୁଛେ ଆରୁ ସେଟା ବି ଭଲ ନାଇଁ ଲାଗ୍ବା। ଆମର ଦେଓଗାଁରୁ ବେନିଫିସରୀ ଜଣେ ଆସିକି କହିଲେ ଯେ ନିମ୍ନମାନର ଛତୁଆ ଆଉ ଆମର ଯେଉଁ ଲଡ଼ୁ ନିମ୍ନମାନର ବୋଲି ଆମେ ତାକୁ ଷ୍ଟେପ୍ ନେବୁ, ତାକୁ ଏକ୍ସପାନ୍ସନ୍ ମଗାଉଛୁ, ତାପରେ ତଦନ୍ତ ରିପୋର୍ଟ ବି ମଗାଉଛୁ, ଆମ ସିଡିପିଓ ଦେବେ ସେତେବେଳେ ତାଙ୍କୁ ତାର ପ୍ରତି ଷ୍ଟେପ୍ ନିଆଯିବ। ଆଉ ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।